ଜୟ ଜଗନ୍ନାଥ ସାଙ୍ଗମାନେ, ଏ ହେଉଛି କାଲିର ସାବିତ୍ରୀ ଭିଡ଼ିଓ। ସବୁ ବର୍ଷ ପରି ଏଥର ମଧ୍ୟ ହୋଇଥିଲା ମୋର ଦୁଇ ଖଣ୍ଡ ଶାଢ଼ୀ। ଏସବୁ ଫଳ ଆମର ପୂଜା ଉପଲକ୍ଷେ ଆସିଥିଲା। କମେଣ୍ଟରେ କହିବେ କ'ଣ କ'ଣ ରହିଗଲା। ମୁଁ ଜାଣିବାରେ ପଣସଟେ ନାହିଁ। ଆଜି ପୂଜାର ଆୟୋଜନ ମନ୍ଦିରରେ ହୋଇଥିଲା। ପୂଜା କାର୍ଯ୍ୟକ୍ରମ ସରିଲା ପରେ ବହି ପଢ଼ା ଯାଇଥିଲା। ତାପରେ ବଟବୃକ୍ଷ ପାଖରେ ଦୀପଟିଏ ଜାଳି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥିଲି। ତାପରେ ଘରକୁ ଆସି ଉପାସ ଭାଙ୍ଗିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେ ମୋତେ ହଳଦୀ ପାଣି ଟିକେ କରି ତାଙ୍କ ପାଦ ଧୋଇ ଦେଇଥିଲି। ତାପରେ ତାଙ୍କ ପାଦକୁ ଭଲ ଭାବରେ ଗାମୁଛାରେ ପୋଛି ଦେଇଥିଲି। ପୋଛି ଦେଇକିରି ମୋର ଆଣି ଆଳତି ଥାଳିକୁ, ଦେଖୁନାହାନ୍ତି ମୋ ସାନ ପୁଅ କେମିତି ହେଉଛି। ଆଳତି ଥାଳିରେ ଫୁଲ, ଚନ୍ଦନ, ସିନ୍ଦୁର, ଶଙ୍ଖା ସବୁ ସଜାଡ଼ିକି ଆଣିକି ଦୀପ, ତାଙ୍କ ମୁଣ୍ଡରେ ଟିକେ ଫୁଲ ଥୋଇ ଦେଇଥିଲି ଆଉ ତାଙ୍କୁ ବନ୍ଦାପନା କରିଦେଇଥିଲି। ତାଙ୍କ ମୁଣ୍ଡରେ ଟିକେ ଚନ୍ଦନ ବି ଲଗାଇ ଦେଇଥିଲି। ସେ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇଥିଲେ। ସତ କହିଲେ ସାଙ୍ଗମାନେ, ମୋ ପୁଅକୁ ଦେଖନ୍ତୁ, ସେ କେମିତି ଫୁଲ ଟିକେ ଲଗାଉଛି। ତା ବାବାଙ୍କୁ ମୁଁ ଫୁଲ ଲଗାଇଦେଲି, ସେ ନିଜେ ନିଜେ ଲଗାଇଦେଲା। ଏଠି ଆରମ୍ଭ ହୋଇଥିଲା ଆମର ଶଙ୍ଖା ସିନ୍ଦୁର ପିନ୍ଧା କାର୍ଯ୍ୟକ୍ରମ। ସେ ମୋତେ ଶଙ୍ଖା ପିନ୍ଧେଇ ଦେଉଥିଲେ, ମୋ ପୁଅ ଖାଲି ଚାହୁଁଥିଲା। ତାପରେ ମୋ ମଥାରେ ଟିକେ ସିନ୍ଦୁର ଲଗାଇ ଦେଇଥିଲେ। ମୁଁ କହୁଥିଲି, ମୋ ମଥାରେ ଟିକେ ବହୁତ କିରି ସିନ୍ଦୁର ଲଗାଇ ଦିଅ। ସେଠୁ ସେ ଲଗାଇଦେଲେ। ନିଜ ମଥାରେ ନେଇକି ମୋ ମଥାରୁ ଟିକେ ଲଗାଇଦେଲେ। ମୁଁ ତାଙ୍କୁ ଭଲକି ଆଳତି କରିଥିଲି ଆଉ ତାଙ୍କୁ ନମସ୍କାର ବି କରିଥିଲି। ସେ ମୋତେ ଟିକେ ପାଣି ପିଆଇ ଦେଇଥିଲେ ଆଉ ଭୋଗ ଖୁଆଇ ଦେଇଥିଲେ। ଦେଖନ୍ତୁ, ନମସ୍କାର କରୁଛି ତାଙ୍କୁ। ସେ ମୋତେ ଟିକେ ଫଳ ଖୁଆଇ ଦେଇଥିଲେ ଆଉ ଟିକେ ଆଖୁ ରସ ଆସିଲା ବେଳେ ବାଟରୁ ବି ଆଣିଥିଲେ, ଟିକେ ଖୁଆଇଥିଲେ। ସତ କହିଲେ ସାଙ୍ଗମାନେ, ସିନ୍ଦୁର ପିନ୍ଧିଲା ପରେ ମୁଁ ସୁନ୍ଦର ଦେଖାଯାଉନି ମୋ ସ୍ୱାମୀଙ୍କ ହାତରୁ ସାବିତ୍ରୀରେ? ଏଇଠି ସାବିତ୍ରୀମାନଙ୍କ ମନକୁ ଆସୁଥିବା ଗୀତଟିଏ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।